ଅଗଷ୍ଟ 4 ଚିତାଲାଗି ଅମାବାସ୍ୟା ପରଠାରୁ ଦୀର୍ଘ 500 ବର୍ଷ ପରେ ମହାସଂଯୋଗ ବନୁଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। କେଉଁ 6ଟି ରାଶି ହେବେ କୋଟିପତି? ତାହେଲେ ଦର୍ଶକ ବନ୍ଧୁମାନେ ଚାଲନ୍ତୁ ଆମେ ଜାଣିବା ଆଜି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଏହି ଚିତାଲାଗି ଅମାବାସ୍ୟା ପରଠାରୁ ହେବାକୁ ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏହି କିଛି ରାଶି କୋଟିପତି। ତାହେଲେ କେଉଁ ରାଶି ହେବେ କୋଟିପତି? ଆପଣଙ୍କ ରାଶି ଏହା ମଧ୍ୟରେ ଅଛି କି ନାହିଁ, ଆସନ୍ତୁ ଆଉ ଡେରି ନକରି ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମରେ ଆସୁଛି ବୃଷ ରାଶି। ଏହି ରାଶିର ଲୋକ ନିଜର ଭବିଷ୍ୟତକୁ ନେଇ ଅଧିକ ଚିନ୍ତିତ ନଜର ଆସୁଛନ୍ତି। ରାଜନୀତି କ୍ଷେତ୍ରରେ କରିଥିବା ପ୍ରୟାସରେ ସଫଳତା ମଧ୍ୟ ଏହିମାନଙ୍କୁ ମିଳିବ। ପାରିବାରିକ ବ୍ୟବସାୟରେ ସଫଳତା ନିଶ୍ଚିତ ଭାବରେ ମିଳିବ। ଆମଦାନୀ ଅନୁସାରେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ପ୍ରକାରର ବାଦ ବିବାଦକୁ ସମର୍ଥନ କରନ୍ତୁ ନାହିଁ। ଆଉ ନୂଆ ଲୋକଙ୍କ ସହିତ ବନ୍ଧୁତା ହୋଇପାରେ ଆପଣଙ୍କର। ଅଜଣା ଲୋକଙ୍କ ଉପରେ ଅଧିକ ଭରସା କରନ୍ତୁ ନାହିଁ। ଏବେ ଜାଣିବା ମିଥୁନ ରାଶି। ଏହି ରାଶିର ଲୋକଙ୍କ ପାଇଁ ସମୟ ସାମାନ୍ୟ ରହିଛି। ଆପଣଙ୍କର କୌଣସି ଦାମୀ ବସ୍ତୁ ଚୋରି ହୋଇଯାଇପାରେ। ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିପାରେ, ଯେଉଁଥିପାଇଁ ମାନସିକ ଅଶାନ୍ତି ଦେଖା ଦେଇପାରେ। ପରିବାର ଲୋକଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ଆପଣଙ୍କୁ ମାନସିକ ଶାନ୍ତି ପ୍ରାପ୍ତ ହେବ। ଆପଣଙ୍କୁ ବେପାର କ୍ଷେତ୍ରରେ ନୂଆ ଯୋଜନା ବନେଇ ପାରିବେ, ଯାହା ପାଇଁକି ବେପାରର ସ୍ଥିତି ସାମାନ୍ୟ ରହିବ। ବେପାର କ୍ଷେତ୍ରରେ କୌଣସି ପରିବର୍ତ୍ତନ କରନ୍ତୁ ନାହିଁ। ଏବେ ଜାଣିବା ବିଛା ରାଶି। ଏହି ରାଶିର ଲୋକଙ୍କୁ ସ୍ୱାସ୍ଥ୍ୟ ସମସ୍ୟାରେ ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ନିଜ ଖାଦ୍ୟପେୟ ଉପରେ ଧ୍ୟାନ ଦେବା ଆବଶ୍ୟକ ଅଟେ। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ବେପାର ମାମଲାରେ ଆପଣ କୌଣସି ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ଦ୍ୱାରା ହୋଇଥିବା ଯାତ୍ରା ସଫଳ ରହିବ। ସନ୍ତାନଙ୍କ ତରଫରୁ ସୁଖଦ ସମାଚାର ଆପଣମାନଙ୍କୁ ମିଳିପାରେ। ପ୍ରାଇଭେଟ୍ ଚାକିରି ମଧ୍ୟ କରୁଥିବା ଲୋକଙ୍କୁ ବରିଷ୍ଠ ଅଧିକାରୀଙ୍କ ସହିତ ଉତ୍ତମ ତାଳମେଳ ରଖିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କୁ ଅଧିକ ଫାଇଦା ମଧ୍ୟ ମିଳିପାରିବ। ଏବେ ଜାଣିବା ତୁଳା ରାଶି। ଏହି ରାଶିର ଲୋକଙ୍କ ଆଖପାଖର ବାତାବରଣ ସୁଖଦ ରହିବ। ଭାଗ୍ୟ ସଦା ସର୍ବଦା ଆପଣଙ୍କ ସପକ୍ଷରେ ରହିବ। ମନରେ ଚାଲିଥିବା ସବୁ ସମସ୍ୟା ଏବେ ଦୂର ହୋଇଯିବ। ନୂଆ ବେପାର ଆରମ୍ଭ କରି ପାରନ୍ତି ଆପଣମାନେ, ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବ। ସାମାଜିକ ସ୍ତରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହୋଇପାରେ। ବେପାରରେ ଲଗାତାର ଆପଣଙ୍କୁ ସଫଳତା ମିଳିବା ପାଇଁକି ଯାଉଛି। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଲଗାତାର ଅବସର ପ୍ରାପ୍ତ ମଧ୍ୟ ହେବ। ଏହାର ଫାଇଦା ଉଠାନ୍ତୁ। ବିଦ୍ୟାର୍ଥୀମାନଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଏବେ ଜାଣିବା ଧନୁ ରାଶି। ଧନୁ ରାଶିର ଲୋକମାନଙ୍କ ପାଇଁକି ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଦ୍ୱାରା ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କ ମନ ପ୍ରସନ୍ନ ରହିବ। ବ୍ୟବସାୟରେ ଉତ୍ତମ ରହିବ ଏବଂ ବହୁତ ଲାଭ ମଧ୍ୟ ମିଳିବାର ଯୋଗ ରହିଛି। ଗୁପ୍ତ ଶତ୍ରୁ ଆପଣଙ୍କୁ ହାନି ପହଞ୍ଚାଇବା ପାଇଁ ପ୍ରୟାସ କରିପାରନ୍ତି। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଅବସର ମିଳିବ। ବିବାହିତ ଲୋକ ସୁଖରେ ରହିବେ। ପ୍ରେମ ସମ୍ବନ୍ଧ ଆପଣଙ୍କ ପାଇଁ ସୁଦୃଢ଼ ରହିବ। ଏବେ ଜାଣିବା କୁମ୍ଭ ରାଶି। ଏହି ରାଶିର ଲୋକଙ୍କୁ ବିଦେଶରୁ କୌଣସି ଶୁଭ ସୂଚନା ମିଳିପାରେ, ଯାହାଦ୍ୱାରା ଘର ପରିବାରର ମାହୋଲ ଖୁସିମୟ ରହିବ। କୌଣସି ବିବାଦ ଶେଷ ହୋଇପାରେ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଏବେ ସମ୍ପନ୍ନ ହୋଇଯିବ। ଆପଣଙ୍କର ମଧୁର ବାଣୀ ଦ୍ୱାରା ଲୋକ ପ୍ରଭାବିତ ହୋଇପାରନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆପଣ ବିଚାର କରିଥିବା କାର୍ଯ୍ୟ ଏବେ ସମ୍ପନ୍ନ କରିପାରିବେ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦରେ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର କୌଣସି ଲାଭଦାୟକ ଯାତ୍ରାରେ ମଧ୍ୟ ଯାଇପାରନ୍ତି। ବାହନ କିଣାକିଣି କରିବା ପାଇଁ ବିଚାର ମଧ୍ୟ କରିପାରନ୍ତି, ଯାହାଦ୍ୱାରା ଏହି ସମୟଟି ଆପଣଙ୍କ ପାଇଁ ବହୁତ ଶୁଭମୟ ହୋଇ ଆସୁଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ।